हेलो फ्रेंड्स समस्त जय जगन्नाथ पुणी वेलकम करुच्छे मुझे फ्रेश ब्लॉग को मुझे अच्छे आम कंपनी जो कंपाउंड अच्छी जो परिसर अच्छी से भितर तो फर्स्ट टाइम पर आप चैनल को देखुं निश्चय सब्सक्राइब कर रखुद एमती नुआ नुआ भिड देखापी मुझे मॉरिशस अच्छी जोटा कि आफ्रिका कंटिनेंटल जाऊँचे एक्चुअली मुझे कंपनी जो आम अच्छी बाउंडरी अच्छी मुतर अच्छे आज विकेंड अच्छी तो आज क्या जाए तो भाविली आपण मानक आम कंपनी विषय आम जो रोचु कंपनी टोटाल लोकेशन अच्छे मुझे देखा चाहूँगी तो चलो स्टार्ट करवा भिडटे बिना स्क्रीन भिडटे लास्ट जाए देखते जब लाइक करुच्छे आपंकर भिडटे निश्चय टे आगे बढ़ाई दिंतु तो चलो लेट स्टार्ट द भिड पूरा मौसम पूरा मस्त अच्छे आज एक पूरा क्लाउडी क्लाउडी अच्छे वर्षा है ये मैक्सिमम टाइम वर्षा हुए वर्ष तमाम कि आज वर्षा है मेघ उठे रखी देखते लोकेशन
ଏଇଟା ଆମର ପ୍ଲେଗ୍ରାଉଣ୍ଡ ଅଛି, ଏଇଟା କ୍ରିକେଟ ଖେଳିବା ପାଇଁ, ଏଥର ଫୁଟବଲ୍ ଖେଳିବା ପାଇଁ। ଏ ଜାଗା ପୁରା ଏକଦମ ମସ୍ତ ହେଇଛି ଆଜି। ଏଇଟା ଆମର କ୍ୟାଣ୍ଟିନ୍, ଏଠି ଆମକୁ ଯେଉଁ ଖାଇବା ପିଇବା ପାଇଁ ଦିଆଯାଏ। ପାଖାପାଖି ଆମେ ଏଠି ଡେଲି 2000 ପିଲା ଏଠି ଖାଉଛୁ, ଆଉ ଇଣ୍ଡିଆନ୍ ମେସ୍, ଆଉ ତା ସହିତ ଏପଟେ ବାଂଲାଦେଶୀ ବି ରହୁଛନ୍ତି, ଆଉ ମାଡାଗାସ୍କର ଲୋକମାନେ ବି, ମରିସିଆନ୍, ଚାଇନିଜ୍ ଲୋକମାନେ ସମସ୍ତେ ଆସୁଛନ୍ତି ଏଠି। ଯେଉଁମାନେ ଡର୍ମେଟରୀ ରହୁଛନ୍ତି ସେମାନେ ଇଭିନିଂ କି ସେମାନେ ଅଫ୍ ଟାଇମ୍ରେ ଆସିକି ଏଠି ଖାଉଛନ୍ତି, ଆଉ ଅନ୍ ଟାଇମ୍ରେ ବି ଯେଉଁ ଡ୍ୟୁଟି ଟାଇମ୍ ରହୁଛି ସେତେବେଳେ ବି ଆସି ମାନେ ଖାଉଛନ୍ତି ଏଠି। ଏଇଟା ଇଣ୍ଡିଆନ୍ ମେସ୍। ପୁରା ମର୍ଣ୍ଣିଂ ୱାକ୍ କରିବାକୁ ମସ୍ତ ଜାଗା, ପ୍ରାୟ ସଦାବେଳେ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ପୁରା ଆମ କମ୍ପାନୀ ଡୋରମେଣ୍ଟରେ ଅଛି, ପୁରା ଯାଏଁ ଯାଏ। ବାକି ଏଠି ଇଣ୍ଡିଆନ୍ ଲୋକ ଯେଉଁ ଅଛନ୍ତି ପାଖାପାଖି 2000 ଯାଏଁ ଅଛନ୍ତି ଇଣ୍ଡିଆନ୍ ଲୋକ, ଆଉ ମାଡାଗାସ୍କର ଲୋକ ବି ଏଠି ଆସୁଛନ୍ତି ଏବେ। ଆମର ଏଠି ଜଣେ ଅଛନ୍ତି ଇଣ୍ଡିଆନ୍ ଭାଇ, କମ୍ପାନୀ ରଖିଛି ତାଙ୍କୁ, ଏସବୁ ଯେତେ ପ୍ରକାର କ୍ଷେତିବାଡ଼ି କାମ ତାଙ୍କ ଦ୍ୱାରା ହେଉଛି। ପୁରା ଦେଖନ୍ତୁ କଦଳୀ ଗଛ ପୁରା ମସ୍ତ ହେଇଛି, କଦଳୀ ପୁରା ଏରିଆ ଯାକରେ, ଯେଉଁଟାକି ପାଚିଲା କଦଳୀ ଏଠି ସଫିସିଏଣ୍ଟ ହେଉଛି କଦଳୀ। ଆଉ ଆଗକୁ ଚାଲନ୍ତୁ ଦେଖେଇବି ଆମର ଯେଉଁ ଇଣ୍ଡିଆନ୍ ମେସ୍ରେ ଯେଉଁ ଆମ ପାଇଁ ଯେଉଁ ଖାଦ୍ୟ ବନେଇବା ଯାଉଛି, ମ୍ୟାକ୍ସିମମ୍ ଯେଉଁ ଭେଜିଟେବୁଲ ଏଇଠୁ ଆମର ବି ପ୍ରଡକ୍ଟ ହେଇଯାଉଛି। ଏଠାରେ ତ ପୁରା ପ୍ରାୟ ଆମର ଭେଣ୍ଡି, ପାଳଙ୍ଗ, ଆଉ ମୂଳା, ବାଇଗଣ, କଞ୍ଚା ଲଙ୍କା, ଆଉ ଆମର ହେଉଛି କ'ଣ କଲରା, ଆଉ କାକୁଡ଼ି, ଏସବୁ ଜିନିଷ ମ୍ୟାକ୍ସିମମ୍ ଏଠି ହେଇଯାଉଛି। ମାନେ ଏଇ କ୍ଷେତ୍ରରୁ ହିଁ ଆମକୁ ପୁରା ଫ୍ରେଶ୍ ଭେଜିଟେବୁଲ ମିଳିଯାଉଛି ଖାଇବା ପାଇଁ। ଲୋକେସନ୍ରେ ପୁରା ମସ୍ତ ସବୁ ଜିନିଷ ଅଛି ସୁବିଧା ଏଠି କମ୍ପାନୀ ତରଫରୁ। ଏବେ ଭେଣ୍ଡି ଲାଗିଥିଲା ଏଠି, ଆଉ ପୁଣି ଏଥିରେ କ'ଣ ଲାଗିଛି ସାଙ୍ଗମାନେ? ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତଥାପି ସମସ୍ତଙ୍କୁ ଜୟ ଜଗନ୍ନାଥ।